नमस्कार, भल कथार आउ एक अध्याय को आपण मान को स्वागत। भल कथार आम नियमित आपण को शुणाऊ परमहंस योगानंद जोगीर आत्मचरित। गत अध्याय आम शुणी परिच्छेद दुई मातृवियोग और रहस्यमय कवच। आज शुणा तृतीय परिच्छेद युग्म शरीरधारी साधु। बापा, जदि कौनसी बाध्यबाधकता बिना मु घर को फेरी आसवा को प्रतिश्रुति दिए तेबे काशी बुली देखी आसवा को मते अनुमति देबे कि? बुलिबा पाई मोर खूब आग्रह, सेथिरे बापा क्वचित बाधा देउथिले। सामान्य बालक थिला बेले मध्य अनेक सहर एवं तीर्थस्थान देखिबा को जीवा पाई से मते अनुमति देउथिले। साधारणतः एक किंबा एकाधिक बंधु मो संगरे जानती। बापा देउथिबा प्रथम श्रेणी पास नहीं आमे माने आराम रे यात्रा करथुलु। रेलवाई कंपनी रे बापांकर उच्च पदवी आमर परिवार रो भ्रमण प्रिय सदस्य मानकु बेस सुहाउथिला। मोर अनुरोध को भल भाबर विचार करिवे बोली बापा कथा देले। तापर दिन बापा मते डाकी मो हातरे बरेली वाराणसी पाई एक जीवा आसीबा रेलवाई पास केते गुड़े टंकिकिया नोट आउ दुईटी चिठी देले एवं कहिले, वाराणसी रे मोर जने बंधु केदारनाथ बाबूंक निकट को मोर गोटे ऑफिस संबंधी प्रस्ताव देबार अछि। दुर्भाग्यवशत तांको ठिकणाटी मु हजाय देछि, किंतु मोर विश्वास आम उभयंकर बंधु स्वामी प्रणवानंदंक साहाज्य रे तू एही चिठीटी तांको देई परिबु। स्वामीजी मोर गुरु भाई, तांकर आध्यात्मिक स्थिति बहुत उच्च रे, तू तांकर सत्संग लाभ करी उपकृत हेबु। एही द्वितीय चिठीटी ही तोर परिचय पत्र हेबो। बापा विनोदपूर्ण ठाणी रे टिके आखि मिटमिट करी पुण कहिले, देखे एथर घर पळेबा उ चलिबो नहीं। मोर 12 वर्ष बयसर उत्साह नै मु यात्रा रे बाहरी पड़िली। जदियो कालर गति नूतन दृश्य एवं अपरिचित मुह देखिबारे मोर आनंद को केबे ह्रास करि पर नहीं। वाराणसी पहुँची मु संगे संगे स्वामीजी बासभवन को गली। आग द्वार खोला थिला, मु जाई दोतालारे एक लंबा हॉल परी कोठरी रे प्रवेश कली। अल्प उच्चर गोटे आसन उपरे केवल कौपिन खंडे पिंधि जने हृष्टपुष्ट मनुष्य पद्मासन रे बसथिले। लंडित मस्तक, स्मश्रुहीन अकुंचित मुख, ओठर तांकर खेलुथिला एक मधुर स्मित हास। मो अनधिकार प्रवेश जनित संकोच दूर करिबा पई से मते जने पुरुणा बंधुंक परि अभ्यर्थना करी कहिले, बाबा आनंद। तांकर स्वागत थिला हार्दिक, कंठस्वर थिला गोटे छोट शिशु परि। आंठुमाड़ी बसी मु तांकर चरण स्पर्श कली। आपण कौन स्वामी प्रणवानंद? से मुंड टुंगारिले। तुम्हे कौन भगवतींकर पुओ? बापांकर चिठी खंडिक मु मो पॉकेटरु बाहर करिबा पूर्वरु से एहा कहि सरथिले। मु आश्चर्य होई परिचय पत्रटी तांकु बढ़ाई देली, ताहा वर्तमान अनावश्यक मन हला। तुम पाई मु केदारनाथ बाबूंकु निश्चय ठाबो कर देबी। तांकर सर्वज्ञतार सूचना देई साधु मते पुणि थरे आश्चर्य कले। चिठीटी उपरे आखि बुलाई नै से मोर बापांक संबंधरे केतक स्नेहपूर्ण मंतव्य देले। तमे जानो मु वर्तमान दुईटी पेंशन भोग करुछि, गोटे पेंशन तुम बापांकर सुपारिश जोगु। मु तांक पई एकदा रेलवाई ऑफिस रे काम करथिली, अन्य पेंशन टी विश्वपितांकर सुपारिश रो फल। तांक पई मु जीवनर समस्त सांसारिक कर्म मोर विवेक अनुजाई संपन्न करछि। तांकर ए मंतव्य मते अबोध्य मन हला। मु कहली, महाशय विश्वपितांक ठारु आपण केउ धरणर पेंशन पांती? से कौन आपणक कोळरे टंका पकेई दे जानती? से हसी उठिले। मोर कहिबार अर्थ गभीर शांतिर पेंशन, बहु वर्षर गभीर ध्यानर एक पुरस्कार। वर्तमान अर्थ पाई मोर लालसा नाही, मोर सामान्य आवश्यकता ठारु ढेर अधिक मते मिली जाउछि। परे तुम्हें द्वितीय पेंशनटीर अर्थ बुझिबो।
ହଠାତ୍ ବାର୍ତ୍ତାଳାପ ବନ୍ଦ କରି ଯୋଗୀ ଗମ୍ଭୀର ଏବଂ ନିଶ୍ଚଳ ହୋଇଗଲେ। ତାଙ୍କର ଚାରିପଟେ ଘେରି ରହିଥିଲା ଏକ ଗୂଢ଼ ରହସ୍ୟ ଭରା ଦୁର୍ବୁଦ୍ଧତା। ପ୍ରଥମେ ତାଙ୍କର ଆଖି ଦୁଇଟି ଉଜ୍ଜ୍ୱଳ ଦେଖାଗଲା, ମନେ ହେଲା ସେ ଯେମିତି କୌଣସି ଜିନିଷକୁ ଆଗ୍ରହର ସହ ଦେଖୁଛନ୍ତି। ପରେ ଆଖି ଦୁଇଟି ହୋଇଗଲା ନିଷ୍ପ୍ରଭ। କଥାବାର୍ତ୍ତାରେ ତାଙ୍କର କାର୍ପଣ୍ୟ ଲକ୍ଷ୍ୟ କରି ମୁଁ ଗଭୀର ଅପମାନିତ ବୋଧ କଲି। ମୁଁ କିପରି ବାପାଙ୍କ ବନ୍ଧୁଙ୍କ ସହିତ ଦେଖା କରିବି ସେ ପର୍ଯ୍ୟନ୍ତ ତାହା ସେ ମୋତେ କହିନଥିଲେ। ଟିକିଏ ବ୍ୟସ୍ତ ହୋଇ ମୁଁ ଖାଲି ଘରଟା ଉପରେ ଆଖି ବୁଲେଇ ନେଲି। ଆମ ଦୁହିଁଙ୍କ ଛଡ଼ା ସେଠାରେ ଆଉ କେହି ନଥିଲେ। ମଞ୍ଚ ତଳେ ରଖା ହୋଇଥିବା ତାଙ୍କର କଠୋ ଉପରେ ମୋର ଅଳସ ଦୃଷ୍ଟି ପଡ଼ିଲା। ଛୋଟ ବାବୁ, ବ୍ୟସ୍ତ ହୁଅ ନାହିଁ, ଯେଉଁ ଲୋକକୁ ତୁମେ ଦେଖିବାକୁ ଇଚ୍ଛା କରୁଛ ଅଧଘଣ୍ଟାକ ଭିତରେ ସେ ତୁମ ପାଖରେ ପହଞ୍ଚିଯିବେ। ଯୋଗୀ ମୋର ମନର କଥା ବୁଝିପାରୁଥିଲେ। ସେହି ମୁହୂର୍ତ୍ତରେ ତାହା କୌଣସି ଅଦ୍ଭୁତ କାର୍ଯ୍ୟ ବୋଲି ମୋର ମନେ ହେଲା ନାହିଁ। ଯୋଗୀ ପୁଣି ଅବୋଧ୍ୟ ନିରବତା ମଧ୍ୟରେ ବୁଡ଼ିଗଲେ। ଯେତେବେଳେ ମୋର ଘଣ୍ଟାରେ ଠିକ୍ ଅଧଘଣ୍ଟା ବିତିଲା, ସ୍ୱାମୀଜୀ ଜାଗି ଉଠିଲେ। ସେ କହିଲେ, ମୋର ମନେ ହେଉଛି କେଦାରନାଥ ବାବୁ ଦୁଆର ନିକଟରେ ପହଞ୍ଚିଛନ୍ତି। କେହି ଜଣେ ସିଢ଼ି ଚଢ଼ି ଉପରକୁ ଆସୁଥିବାର ଶବ୍ଦ ମୁଁ ଶୁଣିଲି। ମୋର ମନ ଭିତରେ ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୁର୍ବୋଧ୍ୟ ଭାବ, ଗୁଡ଼ାଏ ଚିନ୍ତା ଗୋଳମାଳିଆ ଭାବରେ ମୁଁ ମନ ଭିତରେ ଦୌଡ଼ାଦୌଡ଼ି ଆରମ୍ଭ କରିଦେଲେ। ଜଣେ ବାର୍ତ୍ତାବହଙ୍କ ବିନା ମୋ ବାପାଙ୍କ ବନ୍ଧୁଙ୍କୁ ଏଠାକୁ ଡାକିବା ସମ୍ଭବ ହେଲା କିପରି? ଏଠାରେ ମୁଁ ପହଞ୍ଚିବା ପରେ ସ୍ୱାମୀଜୀ ତ ମୋ ଛଡ଼ା ଆଉ କାହା ସହିତ କଥାବାର୍ତ୍ତା କରିନାହାନ୍ତି। କୌଣସି ଔପଚାରିକତା ନ ଦେଖାଇ ମୁଁ କୋଠରୀ ଛାଡ଼ି ସିଡ଼ି ତଳକୁ ଓହ୍ଲେଇଗଲି। ଅଧବାଟରେ ଜଣେ ପତଳା ଗୋରା ଓ ମଧ୍ୟମ ଉଚ୍ଚତାର ବ୍ୟକ୍ତିଙ୍କୁ ଭେଟିଲି। ସେ ତରତର ହେଉଥିବା ମୋର ମନେ ହେଲା। ଆପଣ କ'ଣ କେଦାରନାଥ ବାବୁ? ମୁଁ ଉତ୍କଣ୍ଠାର ସହିତ ତାଙ୍କୁ ପଚାରିଲି। ତମେ କ'ଣ ଭଗବତୀଙ୍କର ପୁଅ? ମୋର ଅପେକ୍ଷାରେ ଏଠାରେ ବସିଛ? ତାଙ୍କ ମୁହଁରେ ବନ୍ଧୁତାପୂର୍ଣ୍ଣ ହସ। ମହାଶୟ, ଆପଣ ଏଠାକୁ ଆସିଲେ କିପରି? ତାଙ୍କର ଦୁର୍ବୋଧ୍ୟ ଉପସ୍ଥିତି ମୋତେ ହତଚକିତ କରିଦେଲା। ଆଜି ପ୍ରତ୍ୟେକ କଥା ରହସ୍ୟଜନକ ବୋଧ ହେଉଛି। ଘଣ୍ଟାଏରୁ କମ୍ ହେବ ମୁଁ ଗଙ୍ଗା ସ୍ନାନ ଶେଷ କରିଛି କି ନାହିଁ ସ୍ୱାମୀ ପ୍ରଣବାନନ୍ଦ ମୋ ନିକଟରେ ପହଞ୍ଚିଥିଲେ। ସେହି ସମୟରେ ମୁଁ ସେଠାରେ ଅଛି ବୋଲି ସେ କିପରି ଜାଣିଲେ ମୁଁ କହିପାରିବିନି। ସେ କହିଲେ, ମୋ ଘରେ ଭଗବତୀଙ୍କ ପୁଅ ତୁମକୁ ଅପେକ୍ଷା କରୁଛି, ମୋ ସାଙ୍ଗରେ ଆସିବ କି? ଆନନ୍ଦରେ ମୁଁ ସମ୍ମତ ହେଲି। ଦୁହେଁ ହାତ ଧରାଧରି ହୋଇ ବାହାରିଲୁ। ଆଶ୍ଚର୍ଯ୍ୟର କଥା, ମୁଁ ମଜବୁତ ଜୋତା ପିନ୍ଧିଥିଲେ ମଧ୍ୟ ସ୍ୱାମୀଜୀ ଖଡ଼ମ୍ ପିନ୍ଧି ମୋତେ ଟପି ଯାଉଥିଲେ। ପ୍ରଣବାନନ୍ଦଜୀ ହଠାତ୍ ଅଟକି ଯାଇ ମୋତେ ପଚାରିଲେ, ତୁମକୁ ମୋ ଘରେ ପହଞ୍ଚିବାକୁ କେତେ ସମୟ ଲାଗିବ? ପ୍ରାୟ ଅଧଘଣ୍ଟା। ବର୍ତ୍ତମାନ ମୋର ଗୋଟିଏ କାମ ଅଛି। ସ୍ୱାମୀଜୀଙ୍କର ଦୃଷ୍ଟି ଥିଲା ରହସ୍ୟମୟ। ମୁଁ ତୁମକୁ ଏଇଠି ଛାଡ଼ି ଯାଉଛି, ତୁମେ ମୋ ଘରକୁ ଆସ। ମୁଁ ଏବଂ ଭଗବତୀଙ୍କର ପୁଅ ସେଠାରେ ତୁମକୁ ଅପେକ୍ଷା କରୁଥିବୁ। ମୁଁ ପ୍ରତିବାଦ କରିବା ପୂର୍ବରୁ ସେ ମୋ ପାଖ ଦେଇ ଶୀଘ୍ର ଶୀଘ୍ର ଚାଲିଗଲେ ଏବଂ ଲୋକ ଗହଳି ଭିତରେ କୁଆଡ଼େ ହଜିଗଲେ। ମୁଁ ଯେତେ ଶୀଘ୍ର ପାରେ ଏଠାକୁ ଚାଲି ଚାଲି ଆସୁଛି। କେଦାରନାଥ ବାବୁଙ୍କର କଥା ମୋତେ ହତବୁଦ୍ଧି କରିଦେଲା। ମୁଁ ତାଙ୍କୁ ପଚାରିଲି, ସେ କେତେଦିନ ହେଲା ସ୍ୱାମୀଜୀଙ୍କୁ ଜାଣିଛନ୍ତି? ଗତବର୍ଷ ଅଳ୍ପ କେତେଥର ଆମର ଦେଖା ସାକ୍ଷାତ ହୋଇଥିଲା, କିନ୍ତୁ ନିକଟ ଅତୀତରେ ହୋଇନାହିଁ। ଆଜି ତାଙ୍କୁ ଗାଧୁଆ ତୀର୍ଥରେ ପୁଣି ଥରେ ଦେଖି ମୁଁ ଖୁସି ହେଲି। ମୁଁ ମୋ କାନକୁ ବିଶ୍ୱାସ କରିପାରୁନାହିଁ। ମୋର ମୁଣ୍ଡ ଖରାପ ହେଲା ନା କ'ଣ? ଆପଣ ତାଙ୍କୁ ସ୍ୱପ୍ନରେ ଦେଖିଲେ ନା ପ୍ରକୃତରେ ଦେଖିଲେ? ତାଙ୍କର ହାତ ଛୁଇଁଲେ ଏବଂ ପାଦ ଶବ୍ଦ ଶୁଣିଲେ? ସେ କହିଲେ, ତୁମେ କ'ଣ କହୁଛ ମୁଁ ବୁଝିପାରୁନାହିଁ। ରାଗରେ ତାଙ୍କର ମୁହଁ ଲାଲ ପଡ଼ିଯାଇଥିଲା। ମୁଁ ତୁମକୁ ମିଛ କହୁନାହିଁ, ତୁମେ ଯେ ଏଠାରେ ମୋ ପାଇଁ ଅପେକ୍ଷା କରିଛ ଏହା କେବଳ ମୁଁ ସ୍ୱାମୀଜୀଙ୍କଠାରୁ ହିଁ ଜାଣିଲି। ତୁମେ କ'ଣ ଏକଥା ବୁଝିପାରୁନ? କିନ୍ତୁ ମୁଁ ଏଠାକୁ ଆସିବା ପ୍ରାୟ ଘଣ୍ଟା ହେଲାଣି। ଏହି ସମୟ ଭିତରେ ଏହି ବ୍ୟକ୍ତି ସ୍ୱାମୀ ପ୍ରଣବାନନ୍ଦ ମୁହୂର୍ତ୍ତକ ପାଇଁ ମଧ୍ୟ ମୋ ଦୃଷ୍ଟିରୁ ଅନ୍ତର ହୋଇନାହାନ୍ତି। ସମୁଦାୟ ଘଟଣା ମୁଁ ତାଙ୍କୁ କହିଲି ଏବଂ ସ୍ୱାମୀଜୀ ଓ ମୋ ମଧ୍ୟରେ ହୋଇଥିବା ସମସ୍ତ କଥାବାର୍ତ୍ତାର ପୁନରାବୃତ୍ତି କଲି। ତାଙ୍କର ଚକ୍ଷୁ ବିସ୍ଫାରିତ ହୋଇଗଲା। ଆମେ କ'ଣ ଏହି ଭୌତିକ ଯୁଗରେ ରହୁଛୁ ନା ସ୍ୱପ୍ନ ଦେଖୁଛୁ? ଜୀବନରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବି ବୋଲି ମୁଁ ଆଶା କରିନଥିଲି।
ସ୍ୱାମୀଜୀ ଜଣେ ସାଧାରଣ ମନୁଷ୍ୟ ବୋଲି ମୁଁ ଭାବିଥିଲି। ବର୍ତ୍ତମାନ ଦେଖୁଛି ଯେ ସେ ଇଚ୍ଛା କଲେ ଆଉ ଗୋଟିଏ ଅଧିକ ଶରୀର ମଧ୍ୟ ସୃଷ୍ଟି କରି ତାଦ୍ୱାରା କାମ କରାଇପାରିବେ। ଆମେ ଦୁହେଁ ଏକାଠି ସାଧୁଙ୍କ କୋଠରୀ ଭିତରେ ପଶିଲୁ। ମଞ୍ଚ ଆସନ ତଳେ ଥିବା କଠାଉକୁ ଦେଖାଇ ଦେଇ କେଦାରନାଥ ବାବୁ ମୋ କାନରେ ଚୁପ୍ ଚୁପ୍ କରି କହିଲେ, ଦେଖ ସ୍ନାନଘାଟରେ ସେ ଏଇ କଠଉ ପିନ୍ଧିଥିଲେ। ମୁଁ ବର୍ତ୍ତମାନ ଯେପରି ଦେଖୁଛି ଠିକ୍ ସେହିପରି ଗୋଟିଏ କୌପୀନ ମଧ୍ୟ ପିନ୍ଧିଥିଲେ। ଆଗନ୍ତୁକ ଯେତେବେଳେ ମୁଣ୍ଡ ନୁଆଁଇ ତାଙ୍କ ସମ୍ମୁଖରେ ପ୍ରଣାମ କଲେ, ସାଧୁ ମୋ ଆଡ଼କୁ ଏକ ରହସ୍ୟପୂର୍ଣ୍ଣ ହସ ହସିଲେ। ଏସବୁ ଦେଖି ତୁମେ ସ୍ତମ୍ଭୀଭୂତ ହୋଇଯାଉଛ କାହିଁକି? ପ୍ରକୃତ ଯୋଗୀମାନଙ୍କ ନିକଟରେ ଏହି ବିଚିତ୍ର ଜଗତର ସୂକ୍ଷ୍ମ ଏକତ୍ୱ ଲୁଚି ରହେ ନାହିଁ। ସୁଦୂର କଲିକତାରେ ରହୁଥିବା ମୁଁ ମୋର ଶିଷ୍ୟଙ୍କୁ କ୍ଷଣିକ ମଧ୍ୟରେ ଦେଖିପାରେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିପାରେ। ସେମାନେ ମଧ୍ୟ ଇଚ୍ଛା କଲେ ଏହି ସ୍ଥୂଳ ଭୌତିକ ଜଗତର ପ୍ରତ୍ୟେକ ବାଧାବିଘ୍ନ ଅତିକ୍ରମ କରିପାରନ୍ତି। ବୋଧ ହୁଏ ମୋର ତରୁଣ ହୃଦୟରେ ଆଧ୍ୟାତ୍ମିକ ଉତ୍ସାହ ଉଦ୍ରେକ କରିବା ପାଇଁ ସ୍ୱାମୀଜୀ ତାଙ୍କର ସୂକ୍ଷ୍ମ ଜାଗତିକ ଦୂରଶ୍ରବଣ ଓ ଦୂରଦର୍ଶନ ଶକ୍ତି ବିଷୟରେ ମୋତେ କହିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ଉତ୍ସାହିତ ହେବା ପରିବର୍ତ୍ତେ ମୋ ମନରେ ଏକ ପ୍ରକାର ଭକ୍ତି ମିଶ୍ରିତ ଭୟର ସଞ୍ଚାର ହେଲା। ମୋର ଭଗବତ ଅନ୍ୱେଷଣ ଜଣେ ନିର୍ଦ୍ଦିଷ୍ଟ ଗୁରୁ ଶ୍ରୀ ଯୁକ୍ତେଶ୍ୱରଙ୍କ ଦ୍ୱାରା ସମ୍ପାଦିତ ହେବା ବିଧିନିର୍ଦ୍ଦିଷ୍ଟ ଥିବାରୁ ଶ୍ରୀ ଯୁକ୍ତେଶ୍ୱରଙ୍କୁ ସେ ପର୍ଯ୍ୟନ୍ତ ମୁଁ ଦେଖିନଥିଲେ ମଧ୍ୟ ପ୍ରଣବାନନ୍ଦଙ୍କୁ ଗୁରୁ ରୂପେ ଗ୍ରହଣ କରିବା ପାଇଁ ମୋର ମନ ବଳିଲା ନାହିଁ। ତାଙ୍କ ଆଡ଼କୁ ସନ୍ଦେହ ଦୃଷ୍ଟିରେ ଚାହିଁ ମୁଁ ମନେ ମନେ ଭାବିଲି, ଏବେ ସେ ମୋ ଆଗରେ ନିଜେ ବସିଛନ୍ତି ନା ଏହା ତାଙ୍କର ପ୍ରତିରୂପ? ଏକ ଆତ୍ମଜାଗରଣକାରୀ ଦୃଷ୍ଟି ନିକ୍ଷେପ କରି ମହାତ୍ମା ମୋର ମାନସିକ ଅଶାନ୍ତି ଦୂର କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କ ଗୁରୁଙ୍କ ସମ୍ବନ୍ଧରେ କିଛି କହି ମୋତେ ଉତ୍ସାହିତ କଲେ। ସେ କହିଲେ, ମୁଁ ଜାଣିବାରେ ଲାହିଡ଼ ମହାଶୟ ଥିଲେ ସବୁଠାରୁ ମହାନ ଯୋଗୀ। ରକ୍ତମାଂସ ଶରୀର ଧାରଣ କରି ସେ ଥିଲେ ସ୍ୱୟଂ ପରମ ବ୍ରହ୍ମ। ମୁଁ ଭାବିଲି, ଜଣେ ଶିଷ୍ୟ ଯଦି ଇଚ୍ଛା ଅନୁସାରେ ଗୋଟିଏ ଅଧିକା ରକ୍ତମାଂସର ଶରୀର ପ୍ରକଟ କରିପାରନ୍ତି, ତାଙ୍କ ଗୁରୁଙ୍କୁ କେଉଁ ଚମତ୍କାରିତା ବା ଅପ୍ରାପ୍ୟ ହେବ? ସେ କହିଲେ, ଗୁରୁଙ୍କ ସାହାଯ୍ୟ ବିନା କିଭଳି ଅମୂଲ୍ୟ ଗୁରୁଙ୍କ ସାହାଯ୍ୟ କିଭଳି ଅମୂଲ୍ୟ ସେ କଥା ମୁଁ ତୁମକୁ କହିବି। ଆଉ ଜଣେ ଶିଷ୍ୟ ଏବଂ ମୁଁ ପ୍ରତି ରାତିରେ 8 ଘଣ୍ଟା ଧ୍ୟାନ କରୁଥିଲୁ। ଦିନବେଳା ଆମକୁ ରେଳବାଇ ଅଫିସରେ କାମ କରିବାକୁ ପଡ଼ୁଥିଲା। କିରାଣୀ ହିସାବରେ ମୋର କର୍ତ୍ତବ୍ୟ ସମ୍ପାଦନ କରିବାରେ ମୋତେ କଷ୍ଟବୋଧ ହେଉଥାଏ। ସବୁ ସମୟରେ ଭଗବାନଙ୍କୁ ସମର୍ପଣ କରିବାକୁ ଇଚ୍ଛା ହେଉଥାଏ। 8 ବର୍ଷ ପର୍ଯ୍ୟନ୍ତ ଅଧ୍ୟବସାୟ କଲି, ଅଧାରାତି ଧ୍ୟାନରେ କଟାଇଲି ଏବଂ ଅଦ୍ଭୁତ ଫଳ ମଧ୍ୟ ପାଇଲି। ମହାନ ଆଧ୍ୟାତ୍ମିକ ସତ୍ୟ ମୋର ମନକୁ ଉଦ୍ଭାସିତ କଲା। କିନ୍ତୁ ବ୍ରହ୍ମ ଏବଂ ମୋ ଭିତରେ ଗୋଟିଏ ଛୋଟ ପରଦା ସବୁବେଳେ ରହିଥାଏ। ଅତିମାନସିକ ଚେଷ୍ଟା ସତ୍ତ୍ୱେ ମୁଁ ନିର୍ବିକଳ୍ପ ସମାଧି ଅବସ୍ଥା ପାଇବାରୁ ବଞ୍ଚିତ ହେଲି। ଦିନେ ସନ୍ଧ୍ୟାବେଳେ ମୁଁ ଲାହିଡ଼ ମହାଶୟଙ୍କ ଘରକୁ ଗଲି ଏବଂ ତାଙ୍କର ଦିବ୍ୟ ମଧ୍ୟସ୍ଥତା ପ୍ରାପ୍ତି ପାଇଁ ଅନୁନୟ ବିନୟ ହେଲି। ସାରା ରାତି ମୁଁ ତାଙ୍କ ନିକଟରେ ଅଳି କରୁଥାଏ, ହେ ମୋର ଦେବୋପମ ଗୁରୁ, ମୋର ଆଧ୍ୟାତ୍ମିକ ବ୍ୟାକୁଳତା ଏପରି ଯେ ପ୍ରିୟତମଙ୍କ ସହିତ ମୁହାଁମୁହିଁ ସାକ୍ଷାତ ନହେଲେ ମୁଁ ଆଉ ପ୍ରାଣ ଧରି ରହିପାରିବି ନାହିଁ। ଲାହିଡ଼ ମହାଶୟ କହିଲେ, ମୁଁ କ'ଣ କରିବି, ତୁମକୁ ଆହୁରି ଗଭୀର ଧ୍ୟାନ କରିବାକୁ ପଡ଼ିବ। ହେ ଗୁରୁ ଭଗବାନ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଭୌତିକ ଶରୀର ଧାରଣ କରି ମୋର ସମ୍ମୁଖରେ ବିରାଜମାନ ହୋଇଛନ୍ତି, ମୋତେ ଆଶୀର୍ବାଦ କରନ୍ତୁ ମୁଁ ଯେଭଳି ଆପଣଙ୍କୁ ଆପଣଙ୍କର ଅନନ୍ତ ରୂପରେ ଦେଖିପାରେ। ଲାହିଡ଼ ମହାଶୟ ଅଭୟ ମୁଦ୍ରାରେ ତାଙ୍କର ହାତ ଆଗକୁ ବଢ଼ାଇଥିଲେ। ବର୍ତ୍ତମାନ ତୁମେ ଯାଅ ଏବଂ ଧ୍ୟାନ କର, ତୁମ ପାଇଁ ମୁଁ ବ୍ରହ୍ମଙ୍କ ପାଖରେ ବିନତି କରିଛି। ଅକଳନୀୟ ଆନନ୍ଦରେ ଉଲ୍ଲସିତ ହୋଇ ମୁଁ ଘରକୁ ଫେରିଲି। ସେହି ରାତ୍ରିରେ ସାଧନାର ଚରମ ସିଦ୍ଧି ଲାଭ କଲି। ବର୍ତ୍ତମାନ ମୁଁ ଆଧ୍ୟାତ୍ମିକ ପେନ୍ସନ୍ ନିରନ୍ତର ଉପଭୋଗ କରୁଛି। ସେହିଦିନଠାରୁ ଆନନ୍ଦମୟ ସତ୍ତା କେବେ ହେଲେ ମୋର ଆଖି ଆଗରୁ ମାୟା ପରଦାର ଆଢ଼ୁଆଳରେ ଲୁଚି ନାହାନ୍ତି। ପ୍ରଣବାନନ୍ଦଙ୍କ ମୁଖମଣ୍ଡଳ ଦିବ୍ୟ ଆଲୋକରେ ଉଦ୍ଭାସିତ ହେଉଥିଲା। ମୋ ହୃଦୟରେ ଭରିଗଲା ଅନ୍ୟ ଏକ ଜଗତର ପ୍ରଶାନ୍ତି, ମନରୁ ସମସ୍ତ ଭୟ ଦୂର ହେଲା। ଯୋଗୀ ବିଶ୍ୱାସରେ ଆଉ ଗୋଟିଏ ଗୁପ୍ତ କଥା କହିଲେ, କେତେ ମାସ ପରେ ମୁଁ ଲାହିଡ଼ ମହାଶୟଙ୍କ ପାଖକୁ ଫେରିଆସି ତାଙ୍କର ଅଶେଷ ଦାନ ପାଇଁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କଲି। ତାପରେ ମୁଁ ଆଉ ଗୋଟିଏ କଥା କହିଲି, ଦେବୋପମ ଗୁରୁ, ମୁଁ ଆଉ ଅଫିସରେ କାମ କରିପାରୁନାହିଁ, ମୋତେ ଦୟାକରି ମୁକ୍ତ କରିଦିଅନ୍ତୁ। ପରମବ୍ରହ୍ମ ମୋତେ ନିରନ୍ତର ଆନନ୍ଦ ବିଭୋର କରି ରଖୁଛନ୍ତି। ଅବସର ବୃତ୍ତି ପାଇଁ କମ୍ପାନୀକୁ ଦରଖାସ୍ତ କର,
ମୋର ଚାକିରି କାଳ ଅଳ୍ପ, କେଉଁ କାରଣ ଦର୍ଶାଇବି? ଯାହା ଅନୁଭବ କରୁଛ ତାହା କୁହ। ତା ପରଦିନ ମୁଁ ଦରଖାସ୍ତ କଲି। ଡାକ୍ତର ଅବସର ବୃତ୍ତି ପାଇଁ ମୋର ଅସମୟ ଅନୁରୋଧର କାରଣ ଜାଣିବାକୁ ଚାହିଁଲେ। ମୁଁ କହିଲି, କାମ କରିବା ବେଳେ ମୋର ମେରୁଦଣ୍ଡ ମଧ୍ୟ ଦେଇ ଗୋଟିଏ ଇନ୍ଦ୍ରିୟାନୁଭୂତି ଉପରକୁ ଉଠିଯାଇ ମୋତେ ଅଣାୟତ୍ତ କରୁଛି ଏବଂ ମୋର ସାରା ଶରୀରରେ ବ୍ୟାପି ଯାଇ କାମ କରିବା ପାଇଁ ମୋତେ ଅସମର୍ଥ କରିଦେଉଛି। ଅନ୍ୟ କୌଣସି ପ୍ରଶ୍ନ ନ ପଚାରି ଡାକ୍ତର ଅବସର ବୃତ୍ତି ପାଇଁ ଦୃଢ଼ ଭାବରେ ସୁପାରିଶ କଲେ ଏବଂ ଅବିଳମ୍ବେ ମୁଁ ଅବସର ବୃତ୍ତି ପାଇଲି। ମୁଁ ଜାଣେ ଯେ ଲାହିଡ଼ ମହାଶୟଙ୍କର ଦିବ୍ୟ ଇଚ୍ଛାଶକ୍ତି ଡାକ୍ତର ଏବଂ ତୁମ ବାପାଙ୍କ ସମେତ ଅନ୍ୟ ରେଳବାଇ ଅଫିସରଙ୍କ ମଧ୍ୟ ଦେଇ କାର୍ଯ୍ୟ କଲା। ସେମାନେ ମହାନ ଗୁରୁଙ୍କର ଆଧ୍ୟାତ୍ମିକ ନିର୍ଦ୍ଦେଶକୁ ପାଳନ କଲେ ଏବଂ ପ୍ରିୟତମଙ୍କ ସହିତ ଅଖଣ୍ଡ ଯୋଗାଯୋଗ ପାଇଁ ମୋତେ ମୁକ୍ତ କରିଦେଲେ। ଏପରି ଅସାଧାରଣ ଅନୁଭୂତି ପ୍ରକାଶ କରିବା ପରେ ସ୍ୱାମୀ ପ୍ରଣବାନନ୍ଦ ପୁଣି ଥରେ ବହୁତ ସମୟ ଧରି ମୌନ ହୋଇଗଲେ। ଭକ୍ତିର ସହିତ ତାଙ୍କର ପାଦସ୍ପର୍ଶ କରି ମୁଁ ବିଦାୟ ନେଲାବେଳେ ଆଶୀର୍ବାଦ ଦେଇ ସେ ମୋତେ କହିଲେ, ତୁମର ଜୀବନର ମାର୍ଗ ହେବ ସଂସାର ତ୍ୟାଗ ଏବଂ ଯୋଗ। ପରେ ମୁଁ ତୁମକୁ ତୁମର ବାପାଙ୍କ ସହିତ ଦେଖିବି। ତାଙ୍କର ଉଭୟ ଭବିଷ୍ୟତବାଣୀ ସମୟକ୍ରମେ ସତ୍ୟ ହୋଇଥିଲା। ଅନ୍ଧକାର ଘଟି ଆସୁଥିଲା। କେଦାରନାଥ ବାବୁ ମୋ ପାଖରେ ଚାଲୁଥିଲେ। ବାପାଙ୍କର ଚିଠିଟି ମୁଁ ତାଙ୍କୁ ଦେଲି। ରାସ୍ତାକଡ଼ରେ ଥିବା ଆଲୁଅରେ ମୋର ସାଥୀ ଚିଠି ଖଣ୍ଡିକ ପଢ଼ିଲେ। ତୁମ ବାପା ପ୍ରସ୍ତାବ ଦେଇଛନ୍ତି ଯେ କଲିକତାରେ ତାଙ୍କର ରେଳବାଇ ଅଫିସରେ ମୁଁ ଚାକିରି କରେ। ସ୍ୱାମୀ ପ୍ରଣବାନନ୍ଦଙ୍କ ପରି ଅନ୍ତତଃ ଗୋଟିଏ ଅବସର ବୃତ୍ତି ପାଇଲେ କେତେ ଆନନ୍ଦ ହୁଅନ୍ତା, କିନ୍ତୁ ତାହା ଅସମ୍ଭବ। ମୁଁ ବାରଣାସୀ ଛାଡ଼ି ଯାଇପାରିବି ନାହିଁ। ଦୁଃଖର କଥା, ମୁଁ ଏପର୍ଯ୍ୟନ୍ତ ଦୁଇଟା ଶରୀର ଲାଭ କରିପାରିଲି ନାହିଁ।